ସ୍ୱାଧୀନତାର 78ତମ ଦିବସ ଅବସରରେ ସାରା ବିଶ୍ୱବାସୀଙ୍କୁ ମୋର ଅଭିନନ୍ଦନ। ଗୋଟିଏ କଥା କହିପାରିବା, 1947 ମସିହା ଅଗଷ୍ଟ ମାସ 15 ତାରିଖ ଠିକ ଆଜିକୁ 77 ବର୍ଷ ତଳେ ଦେଶ ସ୍ୱାଧୀନ ହୋଇଥିଲା। ଯେଉଁମାନଙ୍କ ପ୍ରାଣବଳି ପାଇଁ ଆଜି ଆମେ ସ୍ୱାଧୀନତାର ସ୍ୱାଦ ଚାଖିଛନ୍ତି, ସେଥିପାଇଁ ଆଜି ଦେଖିବେ ସାରା ବିଶ୍ୱରେ ପୁରଠୁ ପଲ୍ଲୀ ପର୍ଯ୍ୟନ୍ତ ସବୁଠୁ ସ୍ୱାଧୀନତା ଦିବସ ପାଳନ କରାଯାଉଛି। ଆଜି ମଧ୍ୟ ଅର୍ଥନୈତିକ କ୍ଷେତ୍ରରେ ଭାରତ ଆଗକୁ ଯାଉଛି, କୃଷି ହେଉ ଶିକ୍ଷା କ୍ଷେତ୍ରରେ ଯେଉଁ ସେମାନଙ୍କର ଯେଉଁ ଲକ୍ଷ୍ୟ ଥିଲା ଆଜି ଆମେ ଦିନକୁ ଦିନ ହାସଲ କରିବାକୁ ଯାଉଛନ୍ତି। ଆଜି ମଧ୍ୟ ଲାଲଗଡ଼ରେ ମଧ୍ୟ ଦେଖିବେ ଆପଣ ଜାତୀୟ ପତାକା ଉତ୍ତୋଳନ ହେଉଛନ୍ତି, ଦେଶ ସ୍ୱାଧୀନ କରୁଛନ୍ତି। ଗୋଟିଏ କଥା କହିପାରିବା, ସ୍ୱାର୍ଥକୁ ଆମେ ଏଡ଼େଇକି ଆମେ ଦେଶ କେମିତି ଆଗକୁ ଯିବ ସେଥିପାଇଁ ଆମେ ଦୃଷ୍ଟି ଦେବା ରହିଛି। ମଧୁସୂଦନ ଦାସ ଯେଉଁ କହିଥିଲେ ସେ କାହିଁ କରିବ ଜାତିର ଉନ୍ନତି, ସ୍ୱାର୍ଥ ଯାର ନିସ୍ତ ମନ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ସବୁକି ପାଇବ ପ୍ରାଣ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।